हेलो हाय गुड मॉर्निंग जय जगन्नाथ फ्रेंड्स। आउ जे दुकानटार देखुଛନ୍ତି ଏଠାରେ ଦେଖନ୍ତୁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏମିତି କେଉଁ ଜିନିଷ ନାହିଁ ଯେ ପାଇବେନି ବୋଲି। ସେ ଥୁଆ ହେଇଛି ମାନେ ଛୋଟ ଛୋଟ ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ବି ଅଛି। ଆମର ଲେଡ଼ିଜ୍ ମାନଙ୍କର ନାଇଟି ମାନେ କୁର୍ତ୍ତି ଡ୍ରେସ୍ ବଢ଼ିଆ ବଢ଼ିଆ ଡ୍ରେସ୍ ବି କଲେକ୍ସନ୍ ଅଛି। ଡ୍ରେସ୍ କଲେକ୍ସନ୍ ବଢ଼ିଆ ଅଛି। ନାଇଟ୍ କଲେକ୍ସନ୍ ଭଲ ଅଛି। ଆଉ ଆମର ଶାଢ଼ୀ କଲେକ୍ସନ୍ ବି ବଢ଼ିଆ ଅଛି। ଆଉ ବେଲ୍ଟ ବି ଶୀତ ଦିନ ପାଇଁ ସ୍ୱେଟର୍ ବି, ବର୍ଷା ଦିନ ପାଇଁ ରେନକୋଟ୍, ଅମ୍ବ୍ରେଲା ଆଉ ସକ୍ସ, ଛୋଟ ପିଲାଙ୍କର ଜୋତା ବି ପାଇବେ। ଆଉ 4 ଜଣ ଯାକ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ଏକାଠି ହେଇଗଲେ ତ ମାନେ ମସ୍ତି ଯେ ତାଙ୍କର ନାହିଁ ନଥିବ ମସ୍ତି। ମାନେ ଆଉ ଦୋକାନଟାକୁ କହିଲେ ହଁ ଯେ କୁହନ୍ତୁନି ଯେଉଁ ମସ୍ତି ଯେଉଁ ଟାଇପ୍ର କରୁଛନ୍ତି ଦୋକାନ ମାନେ ଏ ଜାଗାଟା ଆମର, ଆମେ ଏଇଠି ଖାଲି ମସ୍ତି କରିବୁ ସେମାନେ ଭାବି ନେଉଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ମୋ ପୁଅ ଆସିକି ମୋତେ କହୁଛି ମାମା ଆଉ ତୁମେ ଆଡ଼ଭର୍ଟାଇଜମେଣ୍ଟ କରୁଛ, ପଇସା ଆଣିବ ମଉସାଙ୍କଠୁ। ଆକ୍ଚୁଆଲି ଏଇଟା ମୋ ବଡ଼ ଭିଣେଇଙ୍କ ଦୋକାନ, ତାହେଲେ ପଇସା ଆଣିବ। ଆଉ ଦେଖନ୍ତୁ ଏଠି ଟ୍ରାଏଲ୍ ରୁମ୍ ବି ଅଛି। ଆମେ ଯେମିତିକି ଦୋକାନକୁ ଯାଉଛେ ଡ୍ରେସ୍ କିଣି ଦେଉଛେ, ହେଉଛି କି ନାହିଁ, ଫେର ଆଉ ଥରେ ଆସିକି ରିଟର୍ଣ୍ଣ କରୁଛେ, ନାହିଁ ଆପଣ ଆସିବେ ଏଇଟା ଟ୍ରାଏ ବି କରିପାରିବେ। ଆଉ ଟ୍ରାଏଲ୍ ରୁମ୍ ଅଛି, ଦେଖନ୍ତୁ ଟ୍ରାଏଲ୍ ରୁମ୍ଟା, ଏଇଟା ଟ୍ରାଏଲ୍ ବି କରିପାରିବେ ଆପଣଙ୍କୁ ହେଉଛି କି ନାହିଁ। ଟ୍ରାଏଲ୍ କରିକି ବି କପଡ଼ା ନେଇପାରିବେ। ଆଉ ଏଠାରେ କଟନ୍ ଲୁଗା ତ ମାନେ ବଢ଼ିଆ ବଢ଼ିଆ କଟନ୍ ଲୁଗା ବି ମିଳୁଛି। ଶାଢ଼ୀ କଲେକ୍ସନ୍ ବି ବଢ଼ିଆ ଅଛି। ଆଉ ମାନେ ଆମର ଯେଉଁ ବ୍ରାଇଡ଼ାଲ୍ ଲେହେଙ୍ଗା, ସେରୱାନୀ, ପଗଡ଼ି, ଆଉ ଜେଣ୍ଟସ୍ ମାନଙ୍କର ଜିନ୍ସ ପ୍ୟାଣ୍ଟ, ଆଉ ଛୋଟ ପିଲାଙ୍କର କ୍ୟୁଟ୍ କ୍ୟୁଟ୍ ଗର୍ଲସ୍ ମାନଙ୍କର ଡ୍ରେସ୍, କିଡ଼୍ସ ଗର୍ଲସ୍ ମାନଙ୍କର, ବଏଜ୍ ମାନଙ୍କର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍। ଆଉ ଅଛି ବହୁତ ବଢ଼ିଆ। ଆମର ଏ ଯେଉଁ ଅଛି ଆମର ପେଦାପୁରୀ, ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ଗାମୁଛା ଆପଣ ଥରେ ଆସିକି ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ପାଇପାରିବେ। ଆଉ ଯେଉଁ ଟାଇପ୍ରେ ବି ଖୋଜିବେ ମିଳିବ ଆପଣଙ୍କୁ, ଆପଣଙ୍କ ରେଟ୍ ଅନୁସାରେ। ଆଉ ଏଇଟା ଅଛି, ଦୋକାନଟା କେଉଁଠି ଅଛି କହିଲେ, ଏଇ ଦୋକାନର ନାଁଟା ହେଉଛି ଭାଇ ବସ୍ତ୍ରାଳୟ। ଏଇଟା ଅଛି ଆମର ଯେଉଁ କୁରାଳ ଗାର୍ଲସ୍ ହାଇସ୍କୁଲ୍ ସାମ୍ନାରେ। ଆଉ ଗୋଟେ ଥର ଆସନ୍ତୁ, ଆସିକି ଦେଖନ୍ତୁ। ଆସିକି ଦେଖିଲା ପରେ ମୋତେ କହିବେ ହଁ ମୁଁ ସତ କହୁଛି କି ମିଛ କହୁଛି। ଆଉ ମୁଁ ଯେତେବେଳେ ଯାଏ, ଯେବେ ବି ଯାଏ ମୁଁ ନେଇ ଆସେ, ନାଇଟ୍ ହେଉ କି ଲୁଗା ହେଉ ନେଇ ଆସେ ଯାଇକି। ଆଉ କେତେଥର ଆଉ କୁରାଳରୁ କେଉଁ ମାନେ ଦେଖୁଛନ୍ତି କି ତାଙ୍କ ପାଖରୁ କେଉଁ ମାନେ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। କମେଣ୍ଟ କରିକି କହିବେ ଯେ ମୁଁ ଦେଖୁଛି କୁରାଳରୁ ରହୁଛି ସାଙ୍ଗମାନେ। ବାଏ।